ପୁରା କପିଳଧାର ବାହାରିବ। ଏମିତି ପୁରା 4 କିଲୋମିଟର ଜଙ୍ଗଲ ପୁରା। ଆରେ ବାପା पूरा घाटी। अरे बाप रे। लोक आसती ना खाली खाली रहे। लोक लोग अच्छा ना बहुत लोग थे। हाँ लोक मैंने आज मैंने आस कपिलधार के जदि गोटे टूरिस्ट मैंने बस रे आसिले तो कपिलधार से आसवे चलते जी कार मैंने भड़ा कर सिस्टम से रोबर दिन हाँ रोबर हो अच्छा छुट्टी दिव तो आसते तीन किलोमीटर पाँच मिनट दस मिनट लगे स्लो पूरा से पहाड़ ऊपर था ना बढ़िया लगुच जगह गुटा सब जगह भिड कर अरे ये कौन पिला गुटा चल चल बाट अच्छे ना कौन हाँ कौन गन फन माग दे ना कौन मैंने नजारा बढ़िया अच्छे कौन पिकनिक भी भोजी भोजी भी जाऊ एक नंबर एक नंबर से उठी बनी डबल अच्छे ना सिंगल लिफ्टी जो दिन जत घाटी बस चढ़ु थी सी भी सी एक नंबर हम दी सौ दिन अच्छी हाँ घाटी चढ़ी पारे ना बर्षा दिन तो डेंजर जगह गुटा चले गुड़ा पानी फाणी तो आसो ना ये रास्ता भी पानी पड़े आस सब लाऊ दे लेखा ही गोटा पड़ गई तिरुपति आसला भाया तिरुपति पहाड़ चढ़ीगले पूरा तल देखा जाए पिपुड़ी भाया खाली
हनुमान नहीं जोड़ा आसते उड़ी उड़े हाँ से जो हनुमान उड़ी आस रक्षण पाई ना जो कौन हाँ पाद दिन आगे अच्छे किसी जमी हाँ भीम मड़ुआ जे भीम भीम तो महाभारत महाभारत रीम अच्छे से बाटी खेल था तार पाचिना अच्छे आ से बाटी मान अच्छे बड़ बड़ पहन मान बाटी खेल था पथर रे हाँ पथर वाला ଏଇଟା ହେଲା କପିଳ ଧର ସେ ପାହାଡ ଉପରକୁ ଗଲେ ପୁରା ଟପ୍ ଦେଖାଯିବ ସବୁ ନା ତଳ ଭିୟୁ ବି ଦେଖାଯିବ ପୁରା ତଳ ସେଇ ପାହାଡ଼କୁ ଯିବା ମାନେ ରାସ୍ତାଟା ଏମିତି ବୁଲି ବୁଲି ଯାଇଛି ସେଇ ପାହାଡ଼କୁ ଏପଟେ ତୁ କେତେ ଉଚ୍ଚ ଏଇ ପାହାଡ଼କୁ ଯିବା ଭିଡ଼ିଓ ସୁଟିଂ କରୁଛି 10 ମିନିଟ୍ ହେଇଗଲାଣି ସେପଟୁ ବୁଲି ବୁଲି ଆସିଲେ ନା ସେଇ ପାହାଡ଼ଠାରୁ ଗାଡ଼ି ହେଉଛି ନଟିଙ୍ଗ ହିଲ୍ର କ'ଣ କହୁନ
ଅସୁରୁ ଟିକେ ଯେତେବେଳେ ଆସିକରି ସବୁ ମୁରୁଜ ମାନଙ୍କୁ ଖାଇ ଦେଉଥିଲା, ଆମେ ନରସିଂହ ବାବା ଯେତେବେଳେ ମହାପୁର ଯେତେବେଳେ ଅବତାର ନେଲେ, ନରସିଂହ ଅବତାର ନରସିଂହ କେନ୍ତା କରିଲା ବେଲେ ସେ ବିଲେଇ ରୂପରେ କିନି ସେ ମୂଷା ହେଇଗଲା ଆର୍ ଗୋଟେ ଗୁମ୍ଫାକେ ପଲେଇଗଲା। କିଏ ସେ ଅସୁରଟା? ଅସୁର ବେଲେ କ'ଣ ଏ ରାସ୍ତା ବନୁଛି ସାର୍, ବନ୍ଦୁଛି ବନୁଛି ତାପରେ ବେଲେ ସେ ଅସୁରକେ ମାରବାର୍ ଲାଗି ଆମର ମହାପୁରୁଟା ବିଲେଇ ଅବତାର ନେଲେ, ବିଲେଇ ବିଲେଇ ଆର ସାଙ୍ଗେ ଚୁକି ଥା ସେ ଗୁମ୍ଫାରଟା ବାହାରିଲା ସେ ବହୁତ ବ୍ୟସ୍ତ ବେଲେ ସେ ଏନ୍ତା ବିଲେଇର ରହିଗଲେ। ଅଛନ୍ତି ସେଠି ମୂର୍ତ୍ତି ଅଛି? ହଁ ବିଲେଇର ମୂର୍ତ୍ତି ଅଛି। ଆଚ୍ଛା, ବିଲେଇ ଅବତାର ପୂଜା ପାଇଛି। ଏବେ ଯେଉଁ ନରସିଂହନାଥଟା ସେ କେଉଁ ଅବତାର? ତାହେଲେ ସେଇଟା ବିଲେଇ ଅବତାର ଯେ ଏ ଯେଉଁ ମନ୍ଦିର ତଳକୁ ଯିବା ସେଟା ବିଲେଇ ଅବତାର? ତାହେଲେ ନରସିଂହନାଥ ମନ୍ଦିର ମାନେ ବିଲେଇ ଅଛନ୍ତି? ମାନେ ସେଇ ଅସୁରଟା ମୂଷା ରୂପ ନେଇଗଲା, ଆଉ ଏଇ ସବୁ ଅସୁର ମୂଷା ରୂପ, ହଁ ଅସୁର ମୂଷା ନେଇଗଲା, ଠାକୁର ବିଲେଇ ହେଇଗଲେ। ଲୋକ ତାହେଲେ ଆସୁଛନ୍ତି ତାହେଲେ ଭାଇ, ନହେଲେ ଆରାମସେ ଆରାମସେ ଏ ରାସ୍ତା ଯେମିତି ହେଇଛି ତାକୁ ବନେଇବା କଥା, ଟିକେ ସିମେଣ୍ଟ ଫିମେଣ୍ଟ ଦେଇକି ବନେଇବା କଥା। ବର୍ଷା ହେଲେ ତ ଏଗୁଡ଼ା ଆସିବ ନଥିବ ବୋଧେ, ପାଣି ପାଣି ପୁରା ହେଉଛି। ହଁ ଅଠର ଚାରି ମାସ ଆସିବ, ବର୍ଷା ନେଇ ଟୋଟାଲି ଆସିପାରିବନି, ଯେମିତି ପର୍ବତ ହେଇଛି ଖସି ପଡ଼ିଲେ ସେଟା ଯିବ। ଏ ମାଙ୍କଡ଼ ପାଣି ସାଉଣ୍ଡ ହେଇଗଲାଣି ଆଉ ହେଇଗଲା ଆମ ଡେଷ୍ଟିନେସନ କପିଳା ଝର। If you live in bed, let me dance slowly. ତମର କେଉଁ ଫୋନ ସେଇଟା? ରିଅଲମି। ରିଅଲମି କ'ଣ? ଏଇଟ ମୋର ନାର୍ଜୋ 50। ହଁ ତମ ଭଲ ଫଟୋ ଆସିବ ରିଅଲମିରେ ବି, ଭଲ ଆସେ ରିଅଲମି ଯେଟା। ହୁଁ ମୋଟା ବି ସେମିତି ଆସେ ବା, ଦେଖି ବା ଗୋଟେ ଆସୁଛି ଭଲସେ ଉଠାଅ ନା, ଏଇ ଅଧା ମୁଣ୍ଡ କାଟିଦେଇଛି କି ଭଲସେ ଉଠାଅ, ଉଠଉଛି ତୋର। ହୁଁ ଭଲ ଆସୁଛି, ଏତେ ପୋର୍ଟ୍ରେଟ୍ ଚାଲ ବୁଝିପାରୁନି। ଏଇ ଜୋତା ପିନ୍ଧିକି ପାହାଡ଼ ଚଢି ହେବନି, ଯଦି ଆରାମ ପଡ଼ିବ କେଉଁଟା
मंदिरटा कोटा फोन को को जे हला होची सर को जे हला होची फोन फोन हला हो सर रिकॉर्ड कला भले ये को छट दे मां भरी कपिल दाइए यादा बुले बुला खाई अफिस काम चल कम थो सब जल्दी सर एटा तो कौन तो सर अरे इमें भी आम गाँव तो अच्छी से भितर जाए हबो हां भाई से भितर जाए हबो भितर जाए हबो ना सर खाली बाहर देखिबा बाहर देखिबा अतर अतर ଖାଲି ମାଙ୍କଡ଼ ଦେଖୁଥାଅ ଫୋନ୍ ଫୋନ୍ ଛଡ଼େଇକି ନେଇକି ପଳେଇବ ମାଙ୍କଡ଼ ନେଇକି ଫୋନ୍ ପେ କରିବ ଖାଲି ମାଙ୍କଡ଼ ନେଇକି ଫୋନ୍ ପେ କରିବ ପଛପଟେ ବନ୍ଦର ଅଛି टिकट टिकट काउंटर मंदिर कहीं फटो उठी हम भल जगह ना Yeah.
ଆଚ୍ଛା ଏଇ ଯେଉଁ ପାଣିଟା ଏପଟେ ଆସୁଛି ତାହେଲେ ଆଉ ଝରଣା ସେଞ୍ଚି ଥିଲା ଫାଷ୍ଟ ମୋବାଇଲ ତ ନେଉଛନ୍ତି ଆଚ୍ଛା ଏଇଟା ମେନ୍ ମନ୍ଦିର ନା ସେଡ଼େ ମୂଷିକ ଦୈତ୍ୟ ପ୍ରବେଶ କର୍ତ୍ତ କୋଡ଼ି କେତେଟା ରେ ମାଙ୍କଡ ଉଡ଼ା ମନ୍ଦିର କେଉଁଟା ମନ୍ଦିର କାହିଁକି ଠାକୁର ଠାକୁର ଭିତରେ କେଉଁପଟେ ଠାକୁରଙ୍କୁ ଦେଖିବା କେଉଁପଟେ ଏପଟେ ଯେଉଁ ଆସୁଛନ୍ତି ତ ଅବତାର ଆ ଭିତରେ ମୁଁ ସାର୍ ବହି ବସିଥିଲା ଏଇ ଗାତ ଭିତରେ ଗାତଟା କି ଏଇଟା କାହିଁ ଗାତ ଏଇଟା ଆଚ୍ଛା ଆ ଭିତରେ ମୂଷା ହେଇକି ବସିଯାଇଥିଲା ନା ସେ ଅସୁରଟା ସତରଟା ଗାତଟା କି ବାପ ଠାକୁର ଠାକୁର ଓ ଆଚ୍ଛା ସେଇ ମନ୍ଦିରଟା ଖାଲି ତ ସେଇ ମନ୍ଦିରଟା ଖାଲି ହଁ ତୀତ ମନ୍ଦିର ଆଉ କ'ଣ ଏଇଟା ଏକ୍ଜିଷ୍ଟେଡ଼
ହଉ।